ଜୟ ଜଗନ୍ନାଥ ସାଙ୍ଗମାନେ। ବାଲେଶ୍ୱରରୁ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ପୁରା ଦେଖନ୍ତୁ ଆଉ ଲାଷ୍ଟରେ ଟିକେ ମତାମତ ଜଣେଇବେ। 2 ଦିନ ତଳେ ମୁଁ ବାଲେଶ୍ୱର ଷ୍ଟେସନ ଛକରୁ ମୋ ଗାଁକୁ ଭୀମପୁର ରସାଳପୁର ଯିବା ପାଇଁ ମୁଁ ଅପେକ୍ଷା କରିଥିଲି ବସ୍ର। ତ ଆଜିମାବାଦ ପଟକୁ ଯେଉଁ ରାସ୍ତାଟା ଯାଇଛି ଷ୍ଟେସନ ଛକରୁ, ସେଠି ଗୋଟେ ହନୁମାନ ମନ୍ଦିର କି ତାରିଣୀ ମନ୍ଦିର ଅଛି। ତ ମୁଁ ସେଇଠି ଗଛ ମୂଳରେ ଛିଡ଼ା ହେଇଛି। ମେଘ ଏତେ ଜୋରସେ ପକେଇଲା, ଗୋଟେ ଘଣ୍ଟା ମୁଁ ସେଠି ପୁରା ଓଦା ହେଇଛି। ମୋ ବ୍ୟାଗ୍ ପୁରା ଓଦା, ମୋ ଲ୍ୟାପଟପ୍ ଭାଗ୍ୟକୁ କିଛି ହେଇନାହିଁ। ତ ମୁଁ ଗୋଟେ କଥା ପଚାରୁଛି, ଗାଁ ଭିତରକୁ ଯେଉଁ ବସ୍ ଏକା ଯାଉଛି, ତ ଏମଏଲଏ ଫଣ୍ଡରେ କ'ଣ ଏତେ ଧନ ଅଭାବ? ଲକ୍ଷ୍ମୀ ବସ୍ ଏକା ଯାଉଛି, ସେ ପାଇଁ ଠିକ୍ ଅଛି, କିନ୍ତୁ ଗାଁର ସବୁ ଗାଁରେ ଗୋଟେ ଗୋଟେ ବସ୍ ଷ୍ଟାଣ୍ଡ ବନେଇବା ତ ନିହାତି ଦରକାର। ଲୋକମାନେ ଖରାବେଳେ ତ ଆଟଲିଷ୍ଟ ସେଇଠି ଛିଡ଼ା ହେଇପାରିବେ ବସ୍ ପାଇଁ, ସେତିକି ବି ନାହିଁ। ତ ଏତେ ଧନ ଅଭାବ ବାଲେଶ୍ୱର ଏମଏଲଏ, ଏମପି ଫଣ୍ଡରେ? ମୁଁ ଯଦି ଲ୍ୟାପଟପ୍ ଖରାପ ହେଇଥାନ୍ତା, ତାହେଲେ କିଏ ଭରିଥାନ୍ତା ସେ ପଇସା? ମାନେ ଗୋଟେ ଛକ, ବାଲେଶ୍ୱର ମେନ୍ ଛକ ଷ୍ଟେସନ ଛକରେ ବସ୍ ଷ୍ଟାଣ୍ଡ ନାହିଁ। ଭୁବନେଶ୍ୱର ସବୁ ସବୁ ଛକରେ ଗୋଟେ, ଚାରି ଛକରେ ଚାରିଟା ମୋ ବସ୍ ଷ୍ଟାଣ୍ଡ ବନେଇଛନ୍ତି, ଆଠଟା। ଏତେ ଧନ ଅଭାବ, ଏମିତି ଡେଭଲପମେଣ୍ଟ ହେବ? ଖାଲି ଗାଁ ଭିତରକୁ ଲକ୍ଷ୍ମୀ ବସ୍ ପଶେଇଲେ କିଛି ହେବନି। ମତାମତ ଜଣେଇବେ। ବାଏ।